ଏଇଟା ହେଉଛି ଛୋଟ ବେଳର ଖାଇବା। ଛୋଟବେଳେ ମୁଁ ଏମିତି ବହୁତ ଖାଇଛି। ସକାଳୁ ସକାଳୁ ବୋଉକୁ ଟାଇମ୍ ହେଉନଥିବ କିଛି ବନେଇବା ପାଇଁ, ରାତିରେ ବାସି ରୁଟି ଥିବ, ଟ୍ୟୁସନ୍ ବାହାରିଲେ ଆମ ପୁଅର ମୋର ମୋ ବୋଉ ରୁଟି ଗୁଡ଼ ନହେଲେ ଏମିତି ରୁଟି ଚିନି ପାଣି, ଚାହା ଦେବନି ଯେହେତୁ ପିଇବାକୁ, ତ ଏମିତି ରୁଟି ଚିନି ପାଣି ଦେଇଦିଏ। ଆଉ ଆମେ କ'ଣ କରୁନା ଏମିତି ରୁଟିଟାକୁ ରାଉଣ୍ଡ କରୁ, ରାଉଣ୍ଡ କରିକିନା ବାସ୍ ଡୁବେଇ ଦେଲୁ, ମଜା ଆସିଯିବ। ଆପଣଙ୍କୁ ଜ୍ୱର ହଉ, ପାଟିରେ କିଛି ରୁଚୁ ନଥାଉ, ମୁଁ ଏବେ ବି ଚାହା ପିଏନି, ତ ମୋତେ ଏମିତି ରୁଟି ଚିନି ପାଣି ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଖାଏ ମଧ୍ୟ, ନହେଲେ ପତଳା ଗୁଡ଼ ତାକୁ ପୁରା ଲଗେଇକି ଖାଏ। ଆମ ବୋଉ କଥା ମନେ ପଡ଼େ। ମୁଁ ଭାବେ ବି ସେତେବେଳେ ମୁଁ ବହୁତ ଚିଡ଼େ, ତରକାରୀ ହେଇନି କେମିତି ଖାଇବି, କିନ୍ତୁ ଏବେ ଜାଣିପାରେ ଯେ ନିଜେ ଯେତେବେଳେ ପିଲାର ମାଆ ହେଲି ଯେ କେତେ କାମ ଥାଏ, ଆଉ ମାନେ କେତେ କଷ୍ଟ ଯେ ସକାଳୁ ଟାଇମ୍ ହୁଏନି ବନେଇବାକୁ ଇଏ କରିବାକୁ। ତ ସେମିତି ମୁଁ ଏବେ ବୁଝୁଛି। ବାକି ଆମେ ତ ଆମ ପିଲାମାନଙ୍କୁ ଟିଫିନ୍ ବନେଇକି ହିଁ ସ୍କୁଲ ପଠାଉଛେ, କିନ୍ତୁ ସେତେବେଳେ ଗାଁରେ ବାସି କାମ କର, ଗୋବର ପାଣି ପକାଅ, ଦାଣ୍ଡ ଖରକ, ଇଏ ଖରକ, ମାନେ ବଡ଼ ବଡ଼ ସବୁ ଜେଜେମା ଜେଜେବାପା ଥାନ୍ତି ତାଙ୍କ କାମ କର। ତ ପିଲାମାନଙ୍କ ପାଇଁ ଖାଇବା ବନେଇବାକୁ ତାଙ୍କୁ ଟାଇମ୍ ହିଁ ହୁଏନି। ତ ରୁଟି ଚିନି ପାଣି ବେଷ୍ଟ।